ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଅତ୍ୟଧିକ ପ୍ରେମରେ, ଅମାପ ପ୍ରେମରେ ପ୍ରେମ କରୁଛନ୍ତି। ଏଣୁ ସେ ପ୍ରତିଦିନ ଆପଣଙ୍କୁ କଥା କହୁଛନ୍ତି, ଶିକ୍ଷା ଦେଉଛନ୍ତି, ଚେତନା ଦେଉଛନ୍ତି। କେଉଁଦିନ ସେ ଆନନ୍ଦର କଥା ଶୁଣାଉଛନ୍ତି, କେଉଁଦିନ ସେ ପରାମର୍ଶ, ପୁଣି କେଉଁଦିନ ସେ ସିଧାସଳଖ ଅନୁଯୋଗ କରୁଛନ୍ତି। ସେ ଆମମାନଙ୍କ ଜୀବନକୁ ଗଢ଼ିବା ପାଇଁ, ଆମମାନଙ୍କୁ ତାଙ୍କ ପୁତ୍ରଙ୍କ ନ୍ୟାୟ କରିବା ପାଇଁ ପ୍ରତିଦିନ ଆମମାନଙ୍କ ସହ କଥା ହେଉଛନ୍ତି। ତାଙ୍କ ପବିତ୍ର ବାକ୍ୟ ମାଧ୍ୟମରେ, ତାଙ୍କ ପବିତ୍ର ଶାସ୍ତ୍ର ଦ୍ୱାରା ସେ ଆମମାନଙ୍କ ଜୀବନକୁ ଗଢ଼ୁଅଛନ୍ତି। ଆଜି ମଧ୍ୟ ସେ ଆମମାନଙ୍କୁ ଗୋଟିଏ ପ୍ରତିଜ୍ଞା ପ୍ରଦାନ କରୁଅଛନ୍ତି। ଏହା ଗୀତ ସଂହିତା 122ର 7 ପଦର ଉଲ୍ଲେଖ ଅଟେ। ତୁମ୍ଭ ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତୁ ଓ ତୁମ୍ଭ ଅଟ୍ଟାଳିକା ସମୂହର ସୌଭାଗ୍ୟ ହେଉ। ପରମେଶ୍ୱର ଆମ୍ଭମାନଙ୍କୁ ଶାନ୍ତି ଓ ସମୃଦ୍ଧି ଦେବା ନିମନ୍ତେ ଇଚ୍ଛା କରୁଛନ୍ତି। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ବାସ୍ତବରେ ଆମ୍ଭମାନଙ୍କ ଜୀବନରେ ଯଦି କୌଣସି ମୁଖ୍ୟ ଆବଶ୍ୟକତା ରହିଅଛି, ବଡ଼ ବିଷୟ ଦରକାର ଅଛି, ତେବେ ତାହା ଈଶ୍ୱରୀୟ ଶାନ୍ତି ଏବଂ ସମୃଦ୍ଧି ଅଟେ। ଆମ୍ଭମାନଙ୍କ ଜୀବନରେ ଶାନ୍ତି ଆଜି ଅଛି କି ନାହିଁ? ବଡ଼ ଘରେ ହିଁ ଯେ କେବଳ ଶାନ୍ତି ଥିବ ଆଜ୍ଞା, ଆମର ତ କୁଡ଼ିଆ ଘର, ଏପରି ଜମା କୁହନ୍ତୁ ନାହିଁ। ଆପଣଙ୍କର ଘର ଯାହା ହେଉନା କାହିଁକି, ପରମେଶ୍ୱର ଯଦି ଆପଣଙ୍କ ସହିତ ଅଛନ୍ତି, ତେବେ ଆପଣଙ୍କ ଜୀବନରେ, ଆପଣଙ୍କ ଗୃହରେ ଶାନ୍ତି ଅଛି। ଆପଣ ବଡ଼ ଘରମାନଙ୍କ, ମହଲମାନଙ୍କୁ, ବଡ଼ କୋଠାମାନଙ୍କୁ ଦେଖନ୍ତୁ। ସେମାନଙ୍କ ପାଖରେ ହୁଏତ ବଡ଼ ଘର ଥିବ, କିନ୍ତୁ ଶାନ୍ତି ସେମାନଙ୍କ ଠାରୁ ବହୁତ ଦୂରରେ, ସେମାନେ ବହୁତ ଦୂରରେ ରହୁଛନ୍ତି। ଦ୍ୱିତୀୟ ବିଷୟ ହେଉଅଛି ସ୍ୱାସ୍ଥ୍ୟ ବା ସମୃଦ୍ଧି। ପରମେଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ସ୍ୱାସ୍ଥ୍ୟ ବହୁତ ଆବଶ୍ୟକ ଅଟେ। ପୁଣି ପରମେଶ୍ୱର ଏହା ଆମ୍ଭମାନଙ୍କୁ ଦେବା ନିମନ୍ତେ ସର୍ବଦା ଇଚ୍ଛାରତ ଅଟନ୍ତି। ଆମମାନଙ୍କ ସ୍ୱାସ୍ଥ୍ୟ ନିମନ୍ତେ, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ କ୍ରୁଶରେ ଆମମାନଙ୍କ ପାଇଁ ବଳିଦାନ ହେବାକୁ ସେ ତ୍ୟାଗି ଦେଇଥିଲେ ବୋଲି ଆମେମାନେ ପବିତ୍ର ବାଇବଲ ବାକ୍ୟରେ ଦେଖାଉଛୁ। ଆମମାନଙ୍କ ଜୀବନରେ ବଡ଼ ଘର ଥାଉ କି ନଥାଉ, ଉତ୍ତମ ସ୍ୱାସ୍ଥ୍ୟ ଥାଉ, ତେବେ ଆମେମାନେ ରାଜା ରାଣୀ ଭାବରେ କୁଡ଼ିଆ ଗୃହରେ ମଧ୍ୟ ଶାନ୍ତିରେ ବସବାସ କରିପାରିବା। ଏଣୁ ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କ ଶାନ୍ତି, ପରମେଶ୍ୱରଙ୍କ ସମୃଦ୍ଧି, ପରମେଶ୍ୱରଙ୍କ ଆଡ଼ୁ ସୁନ୍ଦର ସ୍ୱାସ୍ଥ୍ୟର ଆଜି ବହୁତ ଆବଶ୍ୟକ ରହିଛି। ଏଣୁ ଆମମାନଙ୍କ ପାଖରେ କ'ଣ ଥାଉ କିମ୍ବା ନଥାଉ, ପ୍ରଭୁ ଯୀଶୁଙ୍କୁ ଆମେମାନେ ଯଦି ରଖିବା, ତେବେ ତାହାଙ୍କର ଶାନ୍ତି ଆମମାନଙ୍କ ସହିତ, ତାହାଙ୍କ ଦ୍ୱାରା ସୁସ୍ଥତା, ଯାଏ ସେ କାଲବରୀ କ୍ରୁଶରେ ଆମମାନଙ୍କ ନିମନ୍ତେ ପ୍ରଦାନ କରିଛନ୍ତି, ତା ଆମେମାନେ ନିଶ୍ଚୟ ଲାଭ କରିବା। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ବାକ୍ୟ ଅନୁସାରେ ଆମ୍ଭେମାନେ ଜୀବନ ବିତାଇବା ନିମନ୍ତେ ସର୍ବଦା ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରୁ। ତଦନୁସାରେ ଆମେମାନେ ଲାଭ ପାଇବା। ଆମ୍ଭେମାନେ ସର୍ବଦା ଖୁସିରେ, ଆନନ୍ଦରେ ବଞ୍ଚିବା ଆବଶ୍ୟକ। କ'ଣ ଆଜି ଆମ୍ଭେମାନେ ଆପଣା ଗୃହ ନିମନ୍ତେ, ଆପଣାର ସକଳ ବିଷୟ ନିମନ୍ତେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର ପ୍ରଭୁ, ଯେଉଁମାନେ ଜୀବନରେ ଶାନ୍ତିରେ ନାହାନ୍ତି, ବରଂ ବଡ଼ ବଡ଼ କୋଠାର ଅନ୍ୱେଷଣରେ ଅଛନ୍ତି, ସେମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କର, ଜୀବନରେ ଈଶ୍ୱରୀୟ ଶାନ୍ତି ଏବଂ ସ୍ୱାସ୍ଥ୍ୟର ବହୁତ ଆବଶ୍ୟକ ରହିଅଛି। ପୁଣି ଏଥି ନିମନ୍ତେ ତୁମ୍ଭେ ଆପଣା ଜୀବନକୁ ଆମ୍ଭମାନଙ୍କ ପାଇଁ କ୍ରୁଶରେ ବିଦ୍ଧ ହେବା ନିମନ୍ତେ ଛାଡ଼ି ଦେଇଥିଲ। ଏହା ବୁଝିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପିତା, ତୁମେ ଆମମାନଙ୍କ ପ୍ରାର୍ଥନା ଦୟାକରି ଶୁଣ। ସମସ୍ତେ ଯେପରି ଶାନ୍ତି ପାଇବେ, ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।